ସବୁ ଖାଇଲେ ପୁଣି ଜଗନ୍ନାଥଙ୍କ ଧନ କଣ ପାଇଁ ଖାଉଛ? ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଓଡ଼ିଆ ଜାତି ଜବାବ ମାଗୁଛି, ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ସମସ୍ତଙ୍କୁ ବାନ୍ଧିବା ଆମର ଦାବି, ଆମର ଦାବି, ଆମର ଦାବି। ମହାପ୍ରଭୁ ଜଗନ୍ନାଥଙ୍କର ଧନ ଯିଏ ଖାଇଛି ତାକୁ ବାନ୍ଧିବା ଆମର ଦାବି, ଆମର ଦାବି, ଆମର ଦାବି। ସମସ୍ତ ଦୋଷୀ ଦଣ୍ଡ ପାଇବା ଆମର ଦାବି, ଆମର ଦାବି, ଆମର ଦାବି। ଯେ ଏ କଥା ଛୋଟିଆ କଥା ନୁହଁ, ମହାପ୍ରଭୁଙ୍କର 600 କୋଟି ଟଙ୍କା ମିଳିଗଲା ସବୁ ପଇସା, ଏଣ୍ଟର କର୍ପସ ଫଣ୍ଡ। ଆପଣମାନେ କାହାର କ୍ୟାନ୍ସର ହେଇଥିଲା, କାହାର ପିଲା ହେଉନଥିଲା, କାହାର ବାହାଘର ହେଇପାରୁନଥିଲା, 5 ଟଙ୍କା, 10 ଟଙ୍କା, 20 ଟଙ୍କା, 100 ଟଙ୍କା ଦେଇକି ପଇସା ତିଆରି ହେଇଥିଲା। ମହାପ୍ରଭୁଙ୍କର ଜାନୀ ଯାତ୍ରାରେ ପଇସା ଖର୍ଚ୍ଚ ହେଇଥାନ୍ତା ତା'ର ସୁଧରେ, ଏବଂ ସବୁତକ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ଆପଣମାନେ ଏକକାଳୀନ କ'ଣ ପାଇଁ ଉଠେଇକି ଆଣିକିରି ଗୋଟେ ୟେସ୍ ବ୍ୟାଙ୍କ ବୋଲି ଗୋଟେ ପ୍ରାଇଭେଟ ବ୍ୟାଙ୍କରେ ରଖିଲେ, ଗୋଟେ ପଏଣ୍ଟ। ସେକେଣ୍ଡ ପଏଣ୍ଟ, ୟେସ୍ ବ୍ୟାଙ୍କ ଆପଣଙ୍କୁ କେତେ ଅଧିକା ସୁଧ ଦେବ ବୋଲି କହିଥିଲା ବୋଲି ଆପଣ ସବୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ପଇସା ଉଠେଇକି ଆଣିକି ଏଠି ଥୋଇଦେଲେ। ତୃତୀୟ ପଏଣ୍ଟ ହେଲା ଯେ ଆପଣ ପରିଚାଳନା କମିଟିର ଅନୁମୋଦନ ନଦେଇ ନ ନେଇକିରି ଅର୍ଥ କମିଟିର ଅନୁମୋଦନ ନଦେଇକିରି କ'ଣ ପାଇଁ ଏ ପଇସାଟା ଏଠିକି ଆଣିଲେ। ଚତୁର୍ଥ କଥା ହେଲା, ଏତେ ଗୁଡ଼ିଏ ପଇସା ଗୋଟେ ପ୍ରାଇଭେଟ ବ୍ୟାଙ୍କରେ ଥୁଆଯିବା ମାନେ 2017 ଯେଉଁ ପ୍ରାଇଭେଟ ବ୍ୟାଙ୍କ ବୁଡ଼ି ଯାଇଛି, ଆପଣ 2019 ଆଣି ଟଙ୍କା ଥୋଇଲେ ଏକକାଳୀନ ଏତେ ଟଙ୍କା, ଏଇଟା ଗୋଟେ ରହସ୍ୟ, ଏଇଟା ଗୋଟେ ଡିଲ୍। ଏଥିରେ କେତେ ବିଦେଶ ଗସ୍ତ ହେଇଛି, ସ୍ତ୍ରୀମାନଙ୍କୁ ଧରିକିରି କେତେ ସୁନାଗହଣା ନେଇଛନ୍ତି, କେଉଁଠି ଫ୍ଲାଟ ନେଇଛନ୍ତି, କେତେ ଟଙ୍କା ନେଇଛନ୍ତି ଅଧିକାରୀମାନେ, ଏଇଟା ତଦନ୍ତ ହେବା ଦରକାର। CBI ତଦନ୍ତ ଦିଲ୍ଲୀରେ ଆରମ୍ଭ କଲାଣି, ଆମେ ଚାହୁଁଛୁ ଏଠାକାର CBI ମଧ୍ୟ ଏ ଘଟଣାଟିକି ତାଙ୍କ ସାଙ୍ଗେ ଯୋଡ଼ିକିରି ତଦନ୍ତ ହେଉ। ଆପଣମାନେ ଯେଉଁ ଏତଲା ଦେଲେ, ଆମେ ସେ ନାଁ ସବୁ ଲେଖିଲେ, କିଏ କିଏ ଅଧିକାରୀ ସେତେବେଳେ ଥିଲେ, କ'ଣ କ'ଣ ସେମାନେ ନେଇଥିଲେ, ଆପଣ କ'ଣ ସାକ୍ଷୀ ଦେଇପାରିବେ, ଆମେ ସବୁ କଥା କହିଲୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଅନୁମୋଦନ ନ ଖାଇକିରି କେଉଁ ସ୍ୱାର୍ଥରେ ଆପଣ ଟଙ୍କାଟା ରଖିଲେ। ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଇନ ମନ୍ତ୍ରୀ ଏବଂ ବଡ଼ ବଡ଼ ନେତା କହୁଛନ୍ତି ଟଙ୍କା ସୁରକ୍ଷିତ ଅଛି, ତାକୁ ଅସୁରକ୍ଷିତ କିଏ କରିଥିଲା ସେଇଟା ହେଲା ବର୍ତ୍ତମାନ ରହସ୍ୟ। ସୁରକ୍ଷିତ ଅଛି ବୋଲି ଆପଣ କହିକିରି ଦୋଷୀକି ଘଣ୍ଟ ଘୋଡ଼େଇବା ଚଳିବ ନାହିଁ, ଚୋରକୁ ଯିଏ ଘଣ୍ଟ ଘୋଡ଼ାଏ ସିଏ ବଡ଼ ଚୋର।